ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଯେଉଁ ରାଶି ଚଳନ ହେଉଛି ଏପ୍ରିଲ ମାସ 19 ତାରିଖରେ, ତାହା ପ୍ରତିଟି ବ୍ୟକ୍ତିଙ୍କ ଜୀବନରେ କ'ଣ ପ୍ରଭାବ ପକାଇବା ଆସନ୍ତୁ ଜାଣିବା। ଶୁକ୍ର ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର କାରକ ଗ୍ରହ। ଯଦି ଶୁକ୍ରର ଶୁକ୍ରଙ୍କର ସ୍ଥିତି ଆପଣଙ୍କ ଜାତକରେ ବହୁତ ଭଲରେ ରହୁଛି, ତାହେଲେ ଆପଣଙ୍କୁ ସବୁ ପ୍ରକାର ସୁଖ ମିଳିଥାଏ। ଯାନବାହନ ସୁଖ, ପୋଷାକ ପତ୍ର, ଲକ୍ସରୀ ଆଇଟମ୍ସ ଇତ୍ୟାଦି, ଆପଣଙ୍କୁ ପାରିବାରିକ ସୁଖ, ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ଆସିଥାଏ। ତାହେଲେ ତେବେ ରାଶି ଚକ୍ର କ୍ରମରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିରେ ଶୁକ୍ର ଆପଣଙ୍କର ଚତୁର୍ଥରେ ଗୋଚର କରିବେ। ଶୁକ୍ରଙ୍କର ଏହି ଗୋଚର ଆପଣଙ୍କୁ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରିବ। ଆପଣଙ୍କୁ ଏହି ସମୟରେ ବହୁତ ଦିଗରୁ ଅର୍ଥର ଆଗମନ ହେବ। ଆପଣ ଏହି ସମୟରେ ବାହନ ଆଦି କ୍ରୟ କରିପାରନ୍ତି, ଭୂମି ମଧ୍ୟ କ୍ରୟ କରିପାରନ୍ତି। ଆପଣ ବିଶେଷ କରି ପରିଧାନ ସାମଗ୍ରୀ, ନୂତନ ପରିଧାନ ସାମଗ୍ରୀ, ଲକ୍ସରୀ ଆଇଟମ୍ସ ମାନ ମଧ୍ୟ କିଣିବେ। ଏହି ସମୟରେ ଆପଣଙ୍କୁ ସମ୍ମାନ ସହିତ ପ୍ରସିଦ୍ଧି ମଧ୍ୟ ମିଳିବ। ଆପଣଙ୍କୁ ଯଦି ପଲିଟିକ୍ସରେ ଆପଣ ଇନଭଲ୍ଭ ଅଛନ୍ତି, ପଲିଟିକ୍ସରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ସମୟରେ ବହୁତ ସୁନାମ ସୁଫଳ ମଧ୍ୟ ମିଳିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।